ଆପଣ ଦେଖୁଛନ୍ତି ଆମ୍ ଟିଭି। କେନ୍ଦ୍ରାପଡ଼ା ନିକିରାଇ ଥାନା ଅନ୍ତର୍ଗତ ନଳପାରୀ ଗ୍ରାମର ଅଶୋକ ବିଶାଳ ନାମକ ବ୍ୟକ୍ତିଙ୍କ ବାଇଗଣ କିଆରୀରେ ଉଦ୍ଧାର ହୋଇଛି ଏକ ବିରଳ ପ୍ରଜାତିର ନାଗସାପ। ଶ୍ରୀ ବିଶାଳ ତାଙ୍କ ବିଲରେ ବାଇଗଣ ଚାଷ କରିଥିଲେ। ଏ ବାଇଗଣ କିଆରୀ ଚତୁର୍ପାର୍ଶ୍ୱରେ ଜାଲ ବୁଲାଇ ଦେଇଥିଲେ। ସେ ଜାଲରେ 4 ଫୁଟ ଲମ୍ବର ଏକ ବିରଳ ପ୍ରଜାତିର ନାଗସାପଟି ସମ୍ପୂର୍ଣ୍ଣ ଭାବେ ଛନ୍ଦି ହୋଇ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ି ଦେଇଥିଲେ। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।